goes. We've heard of the cat monkey. Yeah. Fun then. ଆଜିକାଲି ଓମି ଗୋଟେ ନୂଆ ଚଷକା ଲାଗିଛି କିଚେନ୍ର ଯେଉଁଥିରେ କି ସେ ମାମାକୁ ବହୁତ ସାରା ହେଲ୍ପ କରୁଛି। ଦେଖନ୍ତୁ ଆଜି ସେ କ'ଣ କ'ଣ ବନାଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓମିର ଛୁଟି, ସେ ତା'ର ଗୋଟେ ଭଲ ୱେରେ ୟୁଟିଲାଇଜ୍ କରୁଛି ମାମାକୁ ହେଲ୍ପ କରିକି, ବହୁତ ଭଲ ଲାଗୁଛି। ଦେଖନ୍ତୁ କ'ଣ କ'ଣ ଆଜି ସେ ବନାଉଛି। ତା ଆଇଡ଼ିଆ ଦେଖିଛନ୍ତି ନା କେମିତି ବବଲ୍ସ ଲଗେଇକି ପିଆଜ କାଟୁଛି, ମାନେ ଆଖି ପଡ଼ିବାର ଚାନ୍ସ ହିଁ ନାହିଁ। ଭଜା ବି ବନେଇ ଦେଇଛି, ପତାକୋବି ଆଉ କ'ଣ ପକେଇଛି, ଆଳୁ, ଫୁଲକୋବି ବି ଗୋଟେ ଜାଗା କରେ ବାବା, ଚାରିଆଡ଼େ ଖେଳେ ହେଇକି ଅଛି, ଗୋଟେ ଜାଗା କରେ। ଦେଖ ଅଟା ଚକଡ଼ୁଛି, ଏଇଟା କ'ଣ କରିବା, ରୁଟି ଆଉ ଟିକେ ପାଣି ପକା। ନାଇଁ ନାଇଁ ହେଇଯିବ ହେଇଯିବ, ନାଇଁ ନାଇଁ ହେଇଯିବ, ଆରେ ଠିକ ଅଛି, ଆଉ ଟିକେ ପାଣି ଆହୁରି ପଡ଼ିବ। ଠିକ କଲେ ହବ, ଦେ ମୁଁ କରିଦଉଛି, ଦେ ନା ଟିକେ ଦଳି ଦଉଛି ତେ ହଲୋ ମୋ ଛୁଆଟା, ମୁଁ ଗେଲୁ ତ ମାମାକୁ କେତେ ହେଲ୍ପ କରିଦଉଛି ଲୋ, ନା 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 ସେମିତି ନାହିଁ, ହେଇଯିବ ଦେଖେ ମୁଁ କରିଦଉଛି, ମୁଁ କରିଦଉଛି ହେଇଯିବ, ପ୍ଲିଜ ର ଆଉ ଅଟା ପକା ନା, ହେଇଯିବ ଏତିକିରେ, ନାହିଁ ହେଇଯିବ କହିଲେ ଶୁଣେ, ଦେଖେ ହେଇଗଲାଣି, ସମାନ ହେଇଗଲାଣି, ପାଣି ନାହିଁ। ଓ ବାବା ଶୁଣୁନୁ କହିଲେ କାହିଁକି, ପୁରା ମାନେ ଗୁଳା ଗୁଳା ହେଇକି ଅଛି ଭିତରେ, ତ ସେଇଟାକୁ ଆହୁରି ପକା ନା ଟାଣ ହେଇଯିବ, ଇଚ୍ଛା ସବୁ ତ କରୁଛି ଗୋଟେ ପିଲା, ଆଉ ମତେ ଦେ ନା ମୁଁ ଦଳି ଦଉଛି, ତାପରେ ତୁ କରିବୁ, ଦେ ଦେଖ ମୋ ହାତ ମଳା ହେଇଗଲା, ପ୍ଲିଜ ଦେ ନା, ମୋ ହାତ ତୋଠୁ କିଛି ମଳା ଅଛି, ମୁଁ ତୁ ନରମ କରିପାରୁନୁ ନା, ମୁଁ ନରମ କରିଦେବି, ଦେ କାହିଁକି ଶୁଣୁନୁ କହିଲେ, ନଦେ ମୁଁ ପଳଉଛି, ଆଚ୍ଛା ରୁଟି କଲା ବେଳକୁ ଆସିବି, ମୁଁ ବେଲି ଦେବି ହେଲା, ତୁ ଆଉ କିଛି କରନା, ପଳେଇ ଆସେ ହେଲା। କ'ଣ କରୁଛୁ ମମି, ପାଣି ନାହିଁ ରେ, ଡଲଫିନ୍ ଯାକ କେମିତି ଭାସିବ, ଏବେ ପବନରେ ଭାସିବ, କେମିତି କେମିତି ହବ, ପଡ଼ିବୁ ହେଲା, ଓହ୍ଲେଇ ପଡ଼େ, କୋଉ ଠିଆ ହେଇଛି ଦେଖ, ଏବେ କ'ଣ କରିବୁ, ତୋର ଖେଳନା ଏଇଟା, ତିନି ଦିନ ପରେ ଆଜି ଟିକେ ଖରା ହେଲା, ପାଗ କେତେ ବଢ଼ିଆ ଲାଗୁଛି ଦେଖେ, ଆଉ ବାଲକୋନି ଆସ, ଯାହାର ଯେତିକି କପଡ଼ା ଥିଲା ସବୁ ବାହାରେ ଶୁଖା ହେଇଗଲା।